ପିଲାଦିନୁ ଛାତ୍ରମାନଙ୍କୁ ଏକାଠି କରିବା, ସ୍କୁଲର ଡେଭଲପମେଣ୍ଟ କରିବା, ସ୍କୁଲରେ କ୍ରୀଡ଼ାରେ ଭାଗ ନେବା, ଡିବେଟ୍ରେ ଭାଗ ନେବା, ମନିଟରରେ ଠିଆ ହେବା, ମୋ ଜୀବନରେ ସବୁ କ୍ଲାସ୍ରେ ମନିଟର ହେଇ ବି ଏମ୍ ହାଇ ସ୍କୁଲ ସେତେବେଳେ ଥାଏ ଚିଫ୍ ମନିଟର, ମୁଁ ରାମକୃଷ୍ଣ ମିଶନରୁ ପିୟୁ ପାସ୍ କଲି, ଏମ୍ଇ ପାସ୍ କଲି ବି ଏମ୍ ହାଇ ସ୍କୁଲ, ମାଟ୍ରିକ୍ ପାସ୍ କଲି ବି ଏମ୍ ହାଇ ସ୍କୁଲ, ସବୁ କଲେଜରେ ଏ ସବୁ କ୍ଲାସ୍ରେ ମନିଟର ଏବଂ ଟେନ୍ଥ କ୍ଲାସ୍ରେ ଚିଫ୍ ମନିଟର ବି ଏମ୍ ହାଇ ସ୍କୁଲ। ପିଲାର ଦିନ ଗୋଟେ ହବି ଏକାଠି ପିଲାଙ୍କୁ କରିବା, ଦୁଷ୍ଟ କହିଯାଉଛି ମାନେ ବିନ୍ଦୁ ସାଗରରେ ଦାନ୍ତ କାଠି ଗୋଟେଇବା, ସଫା କରିବା, କେଦାରଗୁରି ସଫା କରିବା, ଲିଙ୍ଗରାଜ ମନ୍ଦିର ସଫା କରିବା, ରଥଯାତ୍ରାରେ ଭଲେଣ୍ଟିୟର ହେଇ ପାଣି ଦେବା, ପିଲାମାନଙ୍କୁ ନେଇ ଯୁବ ପରିଷଦ ନାଁରେ, ଟାଉନ୍ କ୍ଲବ୍ ନାଁରେ, କେଦାରଗୌରି କ୍ଲବ୍ ନାଁରେ ଆମେ ସବୁ ସେଠି ଭୁବନେଶ୍ୱର ଯେତେ ଜାନି ଯାତ୍ରା, ଲିଙ୍ଗରାଜ ଫେଷ୍ଟିଭାଲ, ରଥଯାତ୍ରା, ରଥ କେମିତି ହେବ, ଏସବୁ ଯୁବକମାନଙ୍କୁ ଧରି ଆଜି ପର୍ଯ୍ୟନ୍ତ ସେଇ କାର୍ଯ୍ୟ ସେମିତି ଚାଲିଛି ପିଲାଦିନୁ ଯା ଏଇନା ସେୟା। ଦ୍ୱିତୀୟ, ଲିଙ୍ଗରାଜଙ୍କ କୃପାରୁ ଏ ମାଟି ପାଣି ପବନରେ ମୋର ଜନ୍ମ ହେଉଛି ଜଗନ୍ନାଥଙ୍କ ମାଟିରେ, ଏକରାଜ ମାଟି, ଜଟଣୀ କୁଶ ମାଟି, ଚଣଙ୍ଗର ପାଠ ପଢ଼ି ମନିଷ ହେଇଛି ଭୁବନେଶ୍ୱରରେ, ପିଲାର ଦିନୁ ଏଲ୍ ପି ସ୍କୁଲରୁ ପାଠ ଏଇଠି ପଢ଼ିଛି, ଏଇ ପାଣି ପବନରେ ଯୁବକ ହେଇଛି, ଛାତ୍ର ହେଇଛି, ଚେୟାରମ୍ୟାନ୍ ହେଇଛି, ଏମ୍ ଏଲ୍ ଏ ହେଇଛି, କାମ କରୁଛି, ସେମିତି ଚାଲିଛି। କ'ଣ କେତେବେଳେ ହେଇଛି ମୁଁ କାଇଁ ଜାଣିପାରେନି, ମୁଁ ଗୋଟେ ଏମ୍ ଏଲ୍ ଏ ହେଇଛି, ମୁଁ ଗୋଟେ ମନ୍ତ୍ରୀ ହେଇଛି, ମୁଁ ଗୋଟେ ଚେୟାରମ୍ୟାନ୍ ହେଇଛି, ଆଜି ପର୍ଯ୍ୟନ୍ତ ମୁଁ ଅନୁଭବ କରିନି। ହାରିଲେ ଅନୁଭବ କରିନି କି ଜିତିଲେ ଅନୁଭବ ନେଇ, ଲିଙ୍ଗରାଜ ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧଙ୍କର ଏଇ ଆଶୀର୍ବାଦ ଏବଂ ଏମିତି ଶକ୍ତି ଦେଇଛନ୍ତି କାହାକୁ ଖାତିର ନାହିଁ। ଦୁଷ୍ଟାଇମାନେ ହେଉଛି ଅନ୍ୟାୟ କୃତି ହେଇଛି, ଦୁଷ୍ଟାଇମାନେ ହଗା ନଗା ମାଡ଼, ହଗା ନଗା ମାଡ଼, ଦୁର୍ନୀତି ଗୋଟେ କିଏ କରିଛି ହଗା ନଗା ଖାଇଯାଇଛି, ସପ୍ଲାଇ ଇନ୍ସପେକ୍ଟର ହଗା ନଗା ଛାତ୍ର ବେଳେ ଆମେ ଆଉ ଇଏକୁ ଯାଉନି, ଦିଚାପୁଟା ପକେଇକିରି ତାକୁ କହିବୁ ଇଏ ଭୁଲ ତୁ କରିଛୁ, ଏ ଗରିବ ଲୋକଙ୍କ ରେସନ ବନ୍ଦ କରିଛୁ ତୁରନ୍ତ ଦେ, ଏଇସବୁ କରି କରି ଯାଇଛୁ। କୌଣସି ଅନ୍ୟାୟ ବିରୁଦ୍ଧରେ କେବଳ କରିଛି ମୁଁ, ଗୋଟେ ନିରୀହ ଝିଅ ଉପରେ କିଏ ଅତ୍ୟାଚାର କରିବ କେବେ ଟର୍ନେଟ୍ କରିନୁ। ଗୋଟେ ଉଦାହରଣ, ଗୋଟେ ସୁନ୍ଦର ଝିଅଟିଏ ଗରିବ ଘରର, ତାକୁ ଜଣେ ଦୁର୍ଲଭ ବିଶ୍ୱାସ ବୋଲି ଥାନ୍ତି ବେଙ୍ଗଲୀ, ସେ BSC ପଢ଼ୁଥିଲେ, ହଠାତ୍ କହିଲେ କେଡ଼େ ସୁନ୍ଦରୀ ହେଇଛୁ, ସେତେବେଳେ ଆମର ଏ କମେଣ୍ଟ ନଥିଲା, କୌଣସି ଝିଅ କିଏ ହାତ ମାରିପାରିବେନି, ଏ କେଉଁଠି କହୁଥିଲେ ନୁଙ୍ଗୁଡ଼ା ପୃଥିବୀ ଯାକ ସ୍ୱର୍ଗ ମଧ୍ୟ ପାତାଳ ଅଛି, କ'ଣ ନୁଙ୍ଗୁଡ଼ା କିଏ ଥବ, ଆମେ ମା ଭଉଣୀ ଇଜ୍ଜତ ରଖୁ, କଲେଜର କ'ଣ ଝିଅ କେହି କହିପାରିବେନି, ପୁଅ ଝିଅ ପଢ଼ୁଥିଲୁ BMI ସ୍କୁଲରେ, ଆମ ଝିଅ କେହି କିଛି କହିପାରିବେନି, ଆମେ UP ସ୍କୁଲ ଯେତେବେଳେ ରାମକୃଷ୍ଣ ମିଶନ ପୁଅ ଝିଅ ପଢ଼ୁଥିଲୁ, ଆମ ଝିଅ କେହି କହିପାରିବେ, କେବେ ସେସବୁ ଆମର ନୁଙ୍ଗୁଡ଼ା ନେଚର ନଥିଲା, ପ୍ରେମ ପ୍ରେମ କିଛି ନାହିଁ, ବାପା ଆମ ବାପା ଆମକୁ ସବୁ ବିବାହ କରିଛନ୍ତି ତାଙ୍କ ଚଏସ୍ରେ, ଆମେ ବହୁ ଦେଖିନୁ କେବଳ ବାହା ହେଇକି ଆଜି ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନକୁ, ଅବଶ୍ୟ ବାପା ମୋର ବିନା ଆମ ପାଞ୍ଚ ଭାଇ ବାହା କରିଛନ୍ତି, ବାପା ଏଇ ଡାଉରୀ ଗୋଟେ ଘଡ଼ିକି ସାଇକେଲ ନିଆଣିଲୁ ଆମେ, ଫ୍ରି ଚଏସ୍ ଟେକ୍ ଇଟ୍, ଆଉ ବଢ଼ିଆ ଭାଉଜଟେ ବି ଠାକୁର ଦେଇଛନ୍ତି, ସବୁ ଚଳଉଛି ସେ, ମୁଁ ତମକୁ ବୁଲୁଛି କରୁଛି ଆଉ। କିନ୍ତୁ ଆପଣଙ୍କ ପୁଅ ବାହାଘର ବେଳେ ଆପଣ ଚଏନ୍ କରିଥିଲା, ପୁଅ ଚଏନ୍ କରିଥିଲା, କିଏ ପୁଅ ସବୁ ଚଏସ୍ କରିଛି, ଆପଣ ଚଏନ୍ କଲେନି ନା କାହିଁ, ଆଉ ସେମାନେ ଅତି ଶିକ୍ଷିତ ହେଇଗଲେ ସିଏ ତାଙ୍କର ଚଏସ୍ କଲେ, ମୁଁ ଆଉ କାହିଁ ସେଥିରେ ବାଡ଼ ଦେବି, ମୁଁ ତାକୁ ଗୋଟେ ପଚାରିଦେ ୟେସ୍ ନା ୟେସ୍ ଫାଦର୍, ୟେସ୍ ନା ୟେସ୍ ଟେକ୍ ଇଟ୍।